ଆପଣ କାଳେ ଲେଖାଲେଖି କରନ୍ତି, ଆପଣ କାଳେ ଲେଖାଲେଖି କରନ୍ତି ପରା କେତେ ପ୍ରାଚୁର୍ଯ୍ୟ ଓ ଉଲ୍ଲାସ ଖଳଖଳଉଥାଏ ସେଥିରେ, ହେଲେ ଆତ୍ମାର ବିଷାଦ କଥା ବଡ଼ ହେଇଯାଏ। ଆକାଶ ଜହ୍ନ ନୀଳିମା ଓ ତାରା ଫୁଲ ଫଳ ଭର୍ତ୍ତି ଗଛଙ୍କ ଇସାରା ଅଭିଯୋଗହୀନା ବସୁନ୍ଧରା ପ୍ରାଣୀଙ୍କ ଦେହ ଭିତରର ଯାବତୀୟ ଉତ୍ତାପ ମନ ଭିତରର ବିଶ୍ୱାସ ଉଷମ ନିଶ୍ୱାସ ଇତ୍ୟାଦି ଦେଖିପାରନ୍ତି ଆପଣ। ପତ୍ରଟିଏ ପଡ଼ିଲେ ଠାଉ ଠାଉ ଶୁଭେ ତ କାନକୁ ଜଣାପଡ଼େ ନା ବଜ୍ରପାତ। ଗରିବମାନଙ୍କ କଥା ଲେଖିଲା ବେଳେ ଆପଣଙ୍କ ଧାଡ଼ି ଗୁଡ଼ିକ ଜଳନ୍ତି ଦାଉ ଦାଉ କ୍ରୋଧ ଓ ଉତ୍ତେଜନାରେ। ଅବଶ୍ୟ ଗରିବମାନେ ପଢ଼ିପାରନ୍ତି ନାହିଁ ସେ ଲେଖା, ନିରକ୍ଷର ନିଜ ଜଞ୍ଜାଳରେ ଟଳମଳ ଆଖି ଗୁଡ଼ିକ କ'ଣ ଜାଣିବ ଆବେଗ ଓ ବୁଦ୍ଧିମତା କଥା। ଅଧିକାର ଜାତିଆଣ ପ୍ରଥା କି ନାରୀ ସ୍ୱାଧୀନତା ଉପରେ ଚମତ୍କାର ବର୍ଣ୍ଣନା ସହ ଆପଣ ଧୋଇ ଦିଅନ୍ତି ଦାରୁଣ ଉପସଂହାର। ଚାକର ପିଲା ଟେବୁଲ ଉପରେ ଧୋଇଥିବା ଚା ଥଣ୍ଡା ହୋଇଯାଇଥାଏ ସେତେବେଳକୁ ରୋଗିଣା ବାପାଙ୍କୁ ଦେଖିବା ପାଇଁ ଜିଗର କରୁଥାନ୍ତି ସ୍ତ୍ରୀ। ସାନ ଛୁଆର କ୍ଷୀର ଗୁଣ୍ଡ ସରିଯାଇଥାଏ ଦପ୍ତରରୁ ଡାକର ଆସୁଥାଏ ଉପର ଅଧିକାରୀଙ୍କର। ନିନ୍ଦୁକମାନେ ନିଆଁର ମାଳ ଧରି ଦୀର୍ଘକୁ ବସିଥାନ୍ତି। ଅନ୍ଧାରୁଆ ଜୀବନ ରାତିରେ ଟପ୍ ଟପ୍ ଜଳୁଥାଏ ଅସନ୍ତୋଷ ଓ ଅସହାୟତାର ଦୀପ, ତଥାପି ଆପଣ ଲେଖୁଥାନ୍ତି ପରେ। ଯୁବକମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା ବିପ୍ଳବର ବାରଣ୍ଡାରେ ଲୋକଙ୍କ ଚିତ୍କାର କରି ଶୁଭେ। ସବୁ ଭାଙ୍ଗି ରୋଜି ନୂଆ ଗଢ଼ି ଦେବାର ନକ୍ସା ତିଆରିଥାନ୍ତି ସେମାନେ। ସେମାନଙ୍କ କଥା କହିଲା ବେଳେ ପିତୃପୁରୁଷଙ୍କୁ ତର୍ପଣ କରିବା କଥା ପାଶରେ ଯାଆନ୍ତି ଆପଣ। ବେଳେବେଳେ କାଳିସି ଲାଗେ ତ କେବେ ନିତ୍ୟକର୍ମ ପ୍ରାୟ ଚାଲିଥାଏ ଲେଖାଲେଖି। ମେଘ ବର୍ଷା ଘଡ଼ଘଡ଼ି ଅନ୍ଧାର ସତ୍ତ୍ୱେ ବି ନିଜ ଲମ୍ବା ସଡ଼କରେ ଚାଲିବାର କର୍ତ୍ତବ୍ୟକୁ ଅସ୍ଥିଗତ ରକ୍ତଗତ କରି ଆପଣ ଲେଖନ୍ତି କାଗଜର କପାଳରେ ବୋଳି ବୋଳି କାଳର ତିଳକ। ଭିତରର ନାନାବାୟା ନହେଲେ ପ୍ରାର୍ଥନା ଗୁଣୁ ଗୁଣୁ ରାଗ ଆଉ ଅପମାନ ବିଳାସ ବିଷାଦ ସବୁ ନେଇ ଘାଣ୍ଟି ହେବା କଥା ବଞ୍ଚିବାର କଠିନ ଖେଳରେ। ଆପଣାର ଆର୍ତ୍ତି ଆଉ କାମନାମାନଙ୍କୁ ବାଣ୍ଟି ଦେବା ଅପର ପାଖରେ ଭିନ୍ନ ଭିନ୍ନ ସ୍ୱର ଓ ବାଗରେ ସମସ୍ତଙ୍କୁ ଆସେ ନାହିଁ ସୁନ୍ଦର ଭାବରେ। ସେଥିପାଇଁ ଆପଣ ଲେଖାଲେଖି କରୁଥାନ୍ତି କାଳେ ଲୁହ ରକ୍ତ ଆୟୁଷ ନିଗାଡ଼ି ଜୀବନଟା ସାରା ଆପଣ କାଳେ ଲେଖାଲେଖି କରନ୍ତି ପରା। ନମସ୍କାର।